ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାର ପାଖକୁ ଆମେ ନିବେଦନ କରୁଛୁ ଯେ ଆପଣ ଗତ ଦିନରେ ଠିକା ପ୍ରଥାକୁ ଉଚ୍ଛେଦ କଲି ବୋଲି ଆପଣ ଯେଉଁ ଘୋଷଣା କରିଛନ୍ତି, ଯାହା 2013 ଠିକା ଆଇନକୁ ଉଚ୍ଛେଦ କରିଦେଇକି ଆପଣ ଚୁପ୍ ହେଇକି ବସିଗଲେ ହେବନି। ଏଠି ଠିକା ମାଧ୍ୟମରେ ଲକ୍ଷ ଲକ୍ଷ କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀ ରାଜ୍ୟରେ କାର୍ଯ୍ୟ କରୁଛନ୍ତି। ଆମେ ବାରମ୍ବାର ଦାବି ସତ୍ତ୍ୱେ ରାଜ୍ୟ ସରକାର ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଆଜିର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଜଣାଉଛୁ ଯେ ଆଗାମୀ ଦିନରେ ଯେଉଁ 15 ଦିନର ସମୟ ଦେଇଥିଲୁ ଆମେ, ଆସନ୍ତା ନଭେମ୍ବର ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଯଦି ଆମର ଦାବି କୌଣସି ନ ପୂରଣ ହୁଏ, ତେବେ ନିଶ୍ଚିତ ରୂପେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଲାଗିବୁ। ଏଇଟା ମିଛ କଥା ଯେ 2013 ଠିକା ଆଇନକୁ ଶେଷ କରିଛନ୍ତି, କିନ୍ତୁ ଆପଣ 41 ଡିପାର୍ଟମେଣ୍ଟରେ ଦେଖିବେ ଏବେ ମଧ୍ୟ ଲକ୍ଷ ଲକ୍ଷ କର୍ମଚାରୀ, ମାନେ 2 ଲକ୍ଷରୁ ଅଧିକ କର୍ମଚାରୀ ଆଜି ଠିକା ଆଇନ ମାଧ୍ୟମରେ କାମ କରୁଛନ୍ତି। ଯେଉଁ ସରକାର କେବଳ ପରୀକ୍ଷା ଦେଇକି ଆସିଥିବା ପିଲା କମ୍ ସଂଖ୍ୟକ 57,000 ପିଲାକୁ ଆମେ ଠିକାରୁ ବାହାର କରିଦେଲୁ ବୋଲି କହିଲେ, କିନ୍ତୁ ଆଉ ଯେଉଁ 2 ଲକ୍ଷ ପିଲା ଅଛନ୍ତି କ'ଣ କେଉଁଥିରେ ଅଛନ୍ତି? ସରକାର ନହେଲେ ଘୋଷଣା କରନ୍ତୁ ଏ 2 ଲକ୍ଷ ପିଲା କ'ଣ ମୁଁ ଖାଲିରେ ରଖିଛନ୍ତି କି? ଆପଣଙ୍କର ଡିପାର୍ଟମେଣ୍ଟ କେମିତି ଚାଲିଛି? ତେଣୁ ଠିକା ଆଇନ ଯେଉଁ ଶେଷ କରିଛି ବୋଲି ସରକାର କହୁଛି, ଏଇଟା ଭୁଲ କଥା। ଏଇ ଆମର ଆଉଟସୋର୍ସିଂ ମାଧ୍ୟମରେ ହିଁ ସେମାନେ କାମ କରାଉଛନ୍ତି, ସେମାନଙ୍କର ସରକାରକୁ ଚଲେଇଛନ୍ତି। ସରକାରଙ୍କ ସହିତ ଆମ ରାଜ୍ୟ ନେତୃମଣ୍ଡଳୀ ରୀତିମତ ଆଲୋଚନା ଚାଲିଛି। ଚିଫ୍ ସେକ୍ରେଟେରୀ ଆମର କାଗଜକୁ ନେଇକି ମୁଖ୍ୟମନ୍ତ୍ରୀ ପାଖକୁ ପଠାଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କୌଣସି ସକାରାତ୍ମକ ବାର୍ତ୍ତା ଆମକୁ ଦେଇନାହାନ୍ତି। ତେଣୁ ଆମେ ଆଶା କରୁଛୁ ଏଇ 10-15 ଦିନ ଆମେ ସମୟ ଦେଉଛୁ, ଏଇ 10-15 ଦିନ ଭିତରେ ଯଦି ସରକାର କିଛି ନ କରିବେ, ତେବେ ନିଶ୍ଚିତ ରୂପେ ବାଧ୍ୟ ହେବୁ ଆମେ ରାସ୍ତା ବୁଲାଇବା।